ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳୁ ସକାଳୁ ମୋର କାମ ସରିଗଲା। ବହୁତ ସାରା ସଫାସଫି କରିବାର ଥିଲା, ତ ସଫାସଫି କରିକି ସବୁ ଶୁଖେଇ ଶୁଖେଇ ଦେଇକି ପଳେଇ ଆସିଲି। ତ ଆଜି ଯେହେତୁ ମଙ୍ଗଳବାର ଥିଲା, ଭାବିଲି କ'ଣ ରୋଷେଇ କରିବି। ରାତି ପାହିଲେ ଖାଲି ଚିନ୍ତା ଯେ କ'ଣ ରୋଷେଇ କରିବି। ରାତି ପାହିଲେ କ'ଣ ରୋଷେଇ କରିବି ଭାବିକି ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଯାଏ। ଏଇଟା କାହା ସହିତ ହୁଏ ନା ନାହିଁ? ମୋ ସହିତ ତ ସବୁବେଳେ ହୁଏ। ରାତିରେ ଶୋଇବି, ସକାଳୁ ଉଠିଲେ ଭାବିବି ଯେ କ'ଣ ରୋଷେଇ କରିବି। ଏଇଟା ଗୋଟେ ବଡ଼ ଚିନ୍ତା ଯେ କ'ଣ ରୋଷେଇ ହେବ, କ'ଣ ଆଇଟମ୍ ହେବ। କାରଣ ଏଇଟା ତ ନ କଲେ ତ ନ ହେବ, ଖାଇବାକୁ ତ ପଡ଼ିବ ନା, ଯାହା ବି ହେଲେ କରିବା ପାଇଁ ପଡ଼ିବ। ତ ମୁଁ ଭାବିଲି ଆଜି ଭାବୁଛି ଡାଲି ବରା ତରକାରୀ କରିବି। ତ ଡାଲିକୁ ମୁଁ ସକାଳେ ଉଠିକି ଭିଜେଇ ଦେଲି। କାମ ସରିଲା ବେଳକୁ ସେ ହେଇଯାଇଥିଲା। ତାକୁ ଭଲସେ ଆସିକି ଗ୍ରାଇଣ୍ଡିଙ୍ଗ କରିକି ସବୁ ଗୋଳେଇ ଗାଳିକି ଦେଇକି ରଖିଦେଇଥିଲି। ଗାଁରୁ ଗୋଟେ ଛୋଟ କଖାରୁ ମୋ ବୋଉ ପଠେଇଥିଲା, ତ ଭାବିଲି କଖାରୁ ଭଜା କରିଦେବି, ଡାଲି ବରା ତରକାରୀ କରିଦେବି। ତ ଲଞ୍ଚ ପାଇଁ ଡାଲି ବରା ତରକାରୀ, କଖାରୁ ଭଜା ଆଉ କାକୁଡ଼ି ବି ଥିଲା। ତ ଦୁଇ ଭାଇ ଭଉଣୀ ଆମେ ଲଞ୍ଚଟା ଆମର ପୁରା ବଢ଼ିଆ ସେ ହେଇଗଲା। ତ ମୁଁ ଶୋଇ ପଡ଼ିଥିଲି। ଉଠିଲା ପରେ ଇଚ୍ଛା ହେଲା ଟିକେ, ଏଇଠି ମୋତେ ଇଚ୍ଛା ହେଇଥିଲା କଷ୍ଟର୍ଡ଼ ଟିକେ ଖାଇବା ପାଇଁ। ତ କଷ୍ଟର୍ଡ଼ଟାକୁ ମୁଁ ବନେଇଲି। ତାକୁ ମୁଁ ଗୋଳେଇ ଗାଳି ଦେଇକି ରଖିଦେଇଛି, କାହିଁକିନା ସଡ଼ନ୍ ଏବେ ଖାଇ ହେବନି, ଗରମ ଅଛି। ତ ଥଣ୍ଡା ହେଲା ପରେ ତାକୁ ଖାଇଲେ ତ ଟେଷ୍ଟଟା ଟିକେ ଭଲ ଲାଗିବ। ତ ସନ୍ଧ୍ୟାବେଳେ ଖାଲି ଚା ପିଇବି କ'ଣ? ବୋଉ ପଠେଇଥିଲା ସେଓ ବାଦାମ, ତାକୁ ବି ଏନ୍ଜୟ